ଏବେ ଫ୍ରେଣ୍ଡସ୍ ତୋରି ପାଇଁ ତୋ ପାଇଁ ସିରିଏଲ୍ରେ ଆପଣମାନଙ୍କୁ ଦେଖିବାକୁ ମିଳିବ ରାମଙ୍କ ପ୍ରେମରେ ଏବେ ଚିକି। ହଁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖିବାକୁ ମିଳିବ ଯେ ଯେତେବେଳେ ଚିକି ରାମଙ୍କ ଗୋଡ଼ରେ ମଲମ ଲଗାଉଥିବେ, ଏ ସମୟରେ ରାମ ଚିକିକୁ କହିବେ, ଏସବୁ କରିବା କ'ଣ ଦରକାର ଥିଲା? ଆଜି ଯଦି ତୁମର କିଛି ହେଇଯାଆନ୍ତା ତାହେଲେ ମୁଁ କ'ଣ କରିଥାନ୍ତି? ଆଉ ଏ ସମୟରେ ଚିକି ରାମଙ୍କୁ କହିବ ଯେ ମୋର କିଛି ବି ହେଇନଥାନ୍ତା, ମୋ ମା ଦୁର୍ଗାଙ୍କ ଉପରେ ବିଶ୍ୱାସ ରଖି ସେ ନିଆଁକୁ ଯାଇଥିଲି। ଯେତେବେଳେ ଜେଜେବାଙ୍କ ମନରେ ଆମେ ଦୁହେଁ ଏତେ କଷ୍ଟ ଦେଇଛି, ଜାଣତରେ ହେଉ କି ଅଜାଣତରେ ତାଙ୍କ ମନକୁ ବହୁତ କଷ୍ଟ ଦେଇଛୁ, ସେ କଷ୍ଟକୁ ଦୂର କରିବା ପାଇଁ ମୁଁ ନିଆଁକୁ ଚାଲିଗଲି। ଆଉ ଯେତେବେଳେ ରାମ କହିବେ ଯେ ତୁମର କି ବୁଦ୍ଧି, ଜେଜେମାଙ୍କ କଥାରେ ପଡ଼ି ତୁମେ ସେ ନିଆଁରେ ଚାଲିବାକୁ ଯାଉଥିଲ, ଯଦି ତୁମର କିଛି ହେଇଯାଆନ୍ତା ତୁମେ ଭାବିପାରୁଛ ମୋର କ'ଣ ହେଇଥାନ୍ତା ବୋଲି? ଆଉ ଏକଥା ଶୁଣିଲା ପରେ ଚିକି ପୁରା ଚୁପ୍ ରହିଯାଆନ୍ତି। ଆଉ ରାମ ଆଉ ଚିକିଙ୍କ ମଧ୍ୟରେ ଟିକିଏ ରୋମାଣ୍ଟିକ୍ ଦେଖିବାକୁ ମିଳିବ। ଆଉ ଏତେବେଳେ ରାମ ଯେତେବେଳେ ନୀରବ ରହି ଶୋଇପଡ଼ନ୍ତି, ଏ ସମୟରେ ଚିକି ରାମକୁ ନ ଦେଖି କହିବେ ଯେ ସତ କହିବି ଇଂଲିଶ ମିଡ଼ିୟମ, କିଛି ମୁହୂର୍ତ୍ତ ପାଇଁ ମୋତେ ଏମିତି ଲାଗିଲା ଆମ ସମ୍ପର୍କ ମିଛ, କିନ୍ତୁ ତୁମ ପ୍ରତି ମୋର ଫିଲିଙ୍ଗସ୍ ଆଉ ମୋର ପ୍ରତି ତୁମର ଯେଉଁ ଫିଲିଙ୍ଗସ୍ ହୋଇଥିଲା, ତୁମେ ଯେତେବେଳେ ନିଆଁରେ ବୁଲି ବୁଲି ମୋତେ ବାହାଘର ସବୁ ବଚନ ଦେଉଥିଲ, ସେହି ସମୟରେ ମୋତେ ଏମିତି ଫିଲ୍ ହେଲା ଯେ ତୁମେ ମୋତେ ସତରେ ଏତେ ଭଲ ପାଉଛ, କ'ଣ ସତରେ ତୁମେ ମୋତେ ଭଲ ପାଉଛ? ଆଉ ଏତେବେଳେ ଦେଖିବ ଯେ ଚିକି ରାମ ଶୋଇପଡ଼ିଛନ୍ତି, ଆଉ ଚିକି ସେତେବେଳେ ପୁରା ଚୁପ୍ ରହିଯିବେ। ତେବେ ଫ୍ରେଣ୍ଡସ୍, ଏବେ ଚିକି ଆରମ୍ଭ କରିଛନ୍ତି ତାଙ୍କ ପ୍ରେମ। ଚିକିଙ୍କ ମନରେ ଏବେ ରାମଙ୍କ ପାଇଁ ଭଲ ପାଇବା ଜାଗ୍ରତ ହେଲାଣି। କ'ଣ ରାମଙ୍କ ମନରେ ବି ଚିକିଙ୍କ ପାଇଁ ଭଲ ପାଇବା ଜାଗ୍ରତ ହେବ? ଯଦି ୟେସ୍ ତାହେଲେ ଆମକୁ ୟେସ୍ ବୋଲି କମେଣ୍ଟ କରି ଲେଖି ଜଣାନ୍ତୁ। ଆଉ ତୋରି ପାଇଁ ତୋ ପାଇଁ ସିରିଏଲ୍ର ନୂଆ ନୂଆ ଅପଡେଟ୍ ପାଇବାକୁ ଚାହୁଁଥିଲେ, ଏବେ ହିଁ ଆମ ଖଡ଼ି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ, ଯାହାଫଳରେ ତୋରି ପାଇଁ ତୋ ପାଇଁ ସିରିଏଲ୍ର ନୂଆ ନୂଆ ଅପଡେଟ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲ୍କୁ ନୂଆ ଆସିଥିଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଯିବେ। ରହୁଛୁ, ନମସ୍କାର।